सांप्रतिक पृथ्वी में विद्युत शक्ति एक गुरुत्वपूर्ण भूमिका ग्रहण करिछि। एहा रात्रिर अंधकार को दिवसर आलोक रूपांतरित करिथाय। जनसाधारण दिन पर राति विद्युत शक्ति साहाज्य काम करि परथांति। पुणी असंख्य कलकारखाना विद्युत शक्ति द्वारा उत्पादनक्षम मध्य होइ परथांति। विभिन्न प्रकार दैनंदिन गृहकार्यरे मध्य विद्युत शक्तिर भूमिका अत्यंत गुरुत्वपूर्ण। छात्र छात्री मानक आरंभ कर शिक्षक एवं गवेषक माने मध्य रात्रि समय रे एही विद्युत शक्ति साहाज्य रे विभिन्न प्रकार कार्य करथांति। आजिकालि विद्युत बिना जीवन बंचिबा मध्य कष्टकर होइ परलनि। तेणु पिला माने द्वादश अध्याय विद्युत स्रोत पाठर प्रथम कालांश को समस्त को स्वागत। यही अध्याय रे आमे विद्युत शक्ति विषय रे आमे किछि अधिक ज्ञान पाइबा। षष्ठ श्रेणी आमे विद्युत शक्ति बाबद रे सम्यक धारणा पाइथिले, किंतु यही सप्तम श्रेणी रे आमे किछि अधिक ज्ञान आहरण करिबा। षष्ठ श्रेणी रे विद्युत स्रोत विषय रे आमे पढ़ीचे जे विद्युत सेल विद्युतर उच्च बोली आमे मध्य जानिचे। एकाधिक विद्युत सेल्र संयोग को बैटरी कहा जाए ताे जाचे। तो विद्युत स्रोत प्रवाह पर सुपरिवाही धातव तार आवश्यकता अच्छे। कौन सी विद्युत परिपथ को मुक्त बा मुदित करने विद्युत स्विचर आवश्यकता अच्छे। विद्युत परिपथर चित्र अंकन करवा कष्टसाध्य एवं समय सापेक्ष। तेणु वैज्ञानिक मैंने विद्युत परिपथर जो विभिन्न अंशक अर्थात विद्युत परिपथ गोटे प्रस्तुत करने जो सब उपादान आवश्यकता पड़ी था अंशक बोली था। तो से उपादान गुड़िक जपरिक कह बल्ब तार बैटरी स्विच ये सब गुड़िकला विद्युत परिपथर गोटे गोटे अंशक। तो ये वैज्ञानिक मैंने विद्युत परिपथ टे अंकन करने तार संकेत व्यवहार करते। वर्तमान आम वैज्ञानिक मैंने जो विद्युत परिपथरे जो अंशक गुड़िक व्यवहार होता है तार जो संकेत गुड़िक व्यवहार करती से संकेत विषय आम आलोचना करवा। प्रथम विद्युत सेल, विद्युत सेल चित्र दि जाएगी बही अच्छी। तो ये विद्युत सेल संकेत रूपे दुईट समांतरल रेखा टणा जा दुई रेखा मध्य गोटे बड़ एवं अन्यटी छोट रेखा। तो आगुरु आम जाने जे गोटे विद्युत सेल रोटे मुंड युक्त विद्युत अग्र एवं अन्यटी हूँ विजुक्त विद्युत अग्र। तो ये विद्युत सेल पर व्यवहार होता बड़ गारटी हूँ युक्त विद्युत अग्र को सूचाए और छोट गारटी विजुक्त विद्युत अग्र को सूचाई थाए। तापर विजुली बत्ती बा विद्युत बल्बर संकेत यह भाव दि जाइए। देख विद्युत स्विच को मध्य परिपथरे मुक्त एवं मुदित करिवार संकेत मध्य दिया जाइछि। तापरे दिया जाइछि हमर जो एकाधिक सेल के भली भाबरे संयोग करा जाइछि। एकाधिक सेल एक रु अधिक सेल को संयोग कले आमे ताको बैटरी बोली कहिथाउ। तेणु ए दुईटी सेल रो संकेत को मिसाइकिरी अंकन करा जाइछि। हम दैनंदिन जीवन रे कामरे आसुथिबा जो टॉर्च रेडियो टीवी रिमोट गाड़ी ए भली विभिन्न जंत्रपाति सेल व्यवहार करा जाए। जो गोटिक रु अधिक विद्युत सेल व्यवहार करा जाए से व्यवस्था को बैटरी बोली कहा जाए। तो एठारे गोटे विद्युत सेल युक्त विद्युत अग्र सह अन्य गोटे सेल विजुक्त विद्युत अग्र सहित संयुक्त करा जाए। अच्छा आउ गोटे हूँ विद्युत तारर संकेत मध्य दि जाए। आमर विभिन्न जंत्रपाति जो बैटरी व्यवहार करा जाए टॉर्च कुह रेडियो की हो कुह बा मोबाइल मध्य कुह एथिरे जो किमा आमर टीवी रिमोट हो बा जे कोनो से रिमोट एथिरे बैटरी व्यवहार करा जाए। तो ये बैटरी को धरी रखिबा पाई परिधानी आवश्यकता पड़ी थाए। अर्थात परिधानी बैटरी आमर खंजा होकर रही था कारण परिधान बैटरी रहिले हलचल हम ना पूरा दृढ़ भाव में बांधी होकर पूरा मजबूत होफल कि आम जो जंत्रपाति गुड़िक ठीक भाव में कार्यक्षम हो पार। तेणु विद्युत सेल को दृढ़ भाव में धरी रखापी आमर सेल होल्डर बा परिधानी आवश्यकता पड़ी थाए।
ଯେଉଁ ପଥ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ତାହାକୁ ବିଦ୍ୟୁତ୍ ପରିପଥ ବୋଲି କୁହାଯାଏ। ବିଦ୍ୟୁତ୍ ପରିପଥକୁ ସୁଇଚ୍ ବ୍ୟବହାର କରି ମୁଦିତ କିମ୍ବା ମୁକ୍ତ କରାଯାଏ। ସୁଇଚ୍ର କାମ ହେଉଛି ଯେ ସୁଇଚ୍ ଯଦି ଆମେ ମୁଦିତ କରିବା ବା ଅନ୍ କରିବା ତାହେଲେ ବିଦ୍ୟୁତ୍ ବଲ୍ବ ଜଳିବ ବା ଯେକୌଣସି ଯନ୍ତ୍ରପାତି କାର୍ଯ୍ୟକ୍ଷମ ହେବ। ଯଦି ଆମେ ମୁକ୍ତ କରିଦେବା ଅର୍ଥାତ୍ ଅଫ୍ କରିଦେବା, ସୁଇଚ୍କୁ ଯଦି ଅଫ୍ କରିଦେବା ତାହେଲେ ବିଦ୍ୟୁତ୍ ବଲ୍ବ ଲିଭିଯିବ ବା ଯେକୌଣସି ଯନ୍ତ୍ରପାତି ଆମେ ଯଦି ବ୍ୟବହାର କରୁଥିବା ଯଦି ଆମେ ସୁଇଚ୍କୁ ଅଫ୍ କରିଦେବା ତାହେଲେ ଯନ୍ତ୍ରପାତି ମଧ୍ୟ ଚାଲିବା ବନ୍ଦ ହୋଇଯିବ। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ବିଦ୍ୟୁତ୍ ପରିପଥରେ କି ବା ସୁଇଚ୍, କି କହିଲେ KEY କି ବା ସୁଇଚ୍, ଯେକୌଣସି ସ୍ଥାନରେ ଆମେ ଆବଶ୍ୟକତା ଅନୁସାରେ ଖଞ୍ଜି ପାରିବା, ଯେକୌଣସି ସମୟରେ ସ୍ଥାନରେ ଆମେ ତାକୁ ବ୍ୟବହାର କରିପାରିବା। କିକୁ, ସୁଇଚ୍କୁ ଯେକୌଣସି ସ୍ଥାନରେ ଆମେ ତାକୁ ବ୍ୟବହାର କରିବା, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ବିଦ୍ୟୁତ୍ ସୁଇଚ୍ଟିକୁ ମୁକ୍ତ କରାଯାଏ ସେତେବେଳେ ବିଦ୍ୟୁତ୍ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ, ଆଉ ମୁଦିତ କଲେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇଥାଏ। ଆମେ ଯେଉଁ ବିଦ୍ୟୁତ୍ ବଲ୍ବ ବ୍ୟବହାର କରୁଛେ ସେଥିରେ ଗୋଟେ ଫିଲାମେଣ୍ଟ ଥାଏ। ଏଇ ଫିଲାମେଣ୍ଟ ଯେତେବେଳେ ବିଦ୍ୟୁତ୍ ସ୍ରୋତ ଯେତେବେଳେ ପ୍ରବାହିତ ହୋଇଥାଏ, ପ୍ରବାହିତ ହେଲେ ଏ ଫିଲାମେଣ୍ଟଟି ଉତ୍ତପ୍ତ ହୁଏ। ଉତ୍ତପ୍ତ ହେଲା ପରେ ଏହା ଆମକୁ ଆଲୋକ ପ୍ରଦାନ କରେ। ଆଉ ବେଳେବେଳେ କୌଣସି କାରଣବଶତଃ ଅତ୍ୟଧିକ ବିଦ୍ୟୁତ୍ ସ୍ରୋତ ପ୍ରବାହ ହେଉ ବା ଯେକୌଣସି ଅନ୍ୟ କୌଣସି କାରଣ ଯୋଗୁଁ ବେଳେବେଳେ ଫିଲାମେଣ୍ଟଟି ଛିଡ଼ିଯାଏ। ଆଉ ଯଦି ଫିଲାମେଣ୍ଟ ଛିଡ଼ିଯାଏ ତାହେଲେ ବିଦ୍ୟୁତ୍ ବଲ୍ବ ଆଉ ଜଳେ ନାହିଁ, ଅର୍ଥାତ୍ ଫିଲାମେଣ୍ଟ ଛିଣ୍ଡିଗଲେ ବିଦ୍ୟୁତ୍ ସ୍ରୋତ ପ୍ରବାହ ବନ୍ଦ ହୋଇଯାଏ, ତେଣୁ ବିଦ୍ୟୁତ୍ ବଲ୍ବ ଆଉ ଜଳେ ନାହିଁ। ବିଦ୍ୟୁତ୍ ସ୍ରୋତର ଦୁଇଟି ପ୍ରଭାବ ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଗୋଟିଏ ହେଉଛି ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ, ଆଉ ଗୋଟିଏ ହେଉଛି ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ। ପ୍ରଥମେ ଆମେ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ଆଲୋଚନା କରିବା। ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ନିକ୍ରମ ତାରରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଏହା ଉତ୍ତପ୍ତ ହୁଏ ଏବଂ ଏହାକୁ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ନିକ୍ରମ ତାରର କୁଣ୍ଡଳୀ ହିଟର ମାନଙ୍କରେ ବ୍ୟବହାର କରାଯାଏ। ରୋଷେଇ କାର୍ଯ୍ୟରେ ଆମେ ଯେଉଁ ହିଟର ବ୍ୟବହାର କରୁଛେ ସେଥିରେ ନିକ୍ରମ ତାରର କୁଣ୍ଡଳୀ ଅଛି। ନିକ୍ରମ ଧାତୁରେ ପ୍ରସ୍ତୁତ ତାରର କୁଣ୍ଡଳୀ ସେଥିରେ ଅଛି। ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଏହି ତାର କୁଣ୍ଡଳୀ ଉତ୍ତପ୍ତ ହୁଏ ଏବଂ ତାପ ପ୍ରଦାନ କରେ, ଯାହାକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାଉ। ଏହି ତାପୀୟ ପ୍ରଭାବକୁ ବ୍ୟବହାର କରି ଆମେ ୱାଟର ହିଟର ମଧ୍ୟ ବ୍ୟବହାର କରୁଛେ, ପ୍ରସ୍ତୁତ କରିଛନ୍ତି, ବୈଜ୍ଞାନିକମାନେ ତିଆରି କରିଛନ୍ତି ୱାଟର ହିଟର, ରୁମ୍ ହିଟର, ଆଇରନ୍ ବକ୍ସ। ଏହିଭଳି ଭାବରେ ବିଭିନ୍ନ ଜିନିଷ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ଯେଉଁଥିରେ କି ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବକୁ ବ୍ୟବହାର କରାହୋଇଛି। ବର୍ତ୍ତମାନ ଆମେ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବର ଏକ ପରୀକ୍ଷା କରିବା। 10 ସେଣ୍ଟିମିଟର ଲମ୍ବର ଏକ ନିକ୍ରମ ତାର ସଂଗ୍ରହ କରିବା। ନିକ୍ରମ ତାର ଆମକୁ ନିଜ ଘରେ ମଧ୍ୟ ମିଳିଯିବ କିମ୍ବା ଦୋକାନରେ ମଧ୍ୟ ନିକ୍ରମ ତାର ମିଳିଯାଇପାରେ। ଛିଣ୍ଡା ନିକ୍ରମ ତାର, ଭଲ ନିକ୍ରମ ତାର ମଧ୍ୟ ମିଳୁଛି। ତ 10 ସେଣ୍ଟିମିଟର ଲମ୍ବର ଏକ ନିକ୍ରମ ତାରର କୁଣ୍ଡଳୀ ସଂଗ୍ରହ କରିବା, ତାକୁ ଦୁଇଟି ଲୁହା କଣ୍ଟା ମଧ୍ୟରେ ବାନ୍ଧିଦେବା ଯେଉଁଭଳି ଭାବରେ ଚିତ୍ରରେ ଦର୍ଶାଯାଇଛି। ଏହି ତାପରେ ଏହାକୁ ବିଦ୍ୟୁତ୍ ପରିପଥ ସହିତ ସଂଯୋଗ କରି ମୁକ୍ତ ଅବସ୍ଥାରେ ତାରଟିକୁ ଛାଡ଼ିଦେବା ଏବଂ ସେ ମୁକ୍ତ ଅବସ୍ଥାରେ ତାରକୁ ଆମେ ସ୍ପର୍ଶ କରିବା ବା ଛୁଇଁବା। ତ ଏହାପରେ କ'ଣ କରିବା, 2 ବା 3 ସେକେଣ୍ଡ ପାଇଁ ଆମେ ସୁଇଚ୍କୁ ମୁଦିତ କରିବା, ଅର୍ଥାତ୍ ଅନ୍ କରିବା, ପରିପଥରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା। ବେଶୀ ସମୟ ବିଦ୍ୟୁତ୍ ପ୍ରବାହ କରିବା ନାହିଁ, 2 ବା 3 ସେକେଣ୍ଡ ବିଦ୍ୟୁତ୍ ପ୍ରବାହ କରାଇବା। ବର୍ତ୍ତମାନ ବିଦ୍ୟୁତ୍ ସୁଇଚ୍ଟିକୁ ମୁକ୍ତ କରିଦେବା ଏବଂ ସାଙ୍ଗେ ସାଙ୍ଗେ ତାକୁ ନ ଛୁଇଁକରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, କେତେ ସେକେଣ୍ଡ ପାଇଁ ବା କେତେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ଆମେ କ'ଣ କରିବା, ତାକୁ ସ୍ପର୍ଶ କରିବା। ପ୍ରଥମେ ମୁକ୍ତ ଥିବା ଅବସ୍ଥାରେ ଯେତେବେଳେ ଆମେ ବିଦ୍ୟୁତ୍ ନିକ୍ରମ ତାରକୁ ଛୁଇଁଥିଲେ ସେତେବେଳେ ଆମ ହାତକୁ ତାହା ଶୀତଳ ଲାଗିଥିଲା ବା ଉତ୍ତପ୍ତ ଲାଗିନଥିଲା ଆଦୌ, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଆମେ ମୁଦିତ କଲା ପରେ ଯେତେବେଳେ ଆମେ ତାକୁ ଛୁଇଁଲେ ତାହା ଆମ ହାତକୁ ଉତ୍ତପ୍ତ ଲାଗିଲା। ତେଣୁ ଏହା ହେଉଛି ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ। ବୁଝିପାରିଥିବ ନିଶ୍ଚିତ ସମସ୍ତେ,
ତେଣୁ ଏହା ଥିଲା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ପରବର୍ତ୍ତୀ କାଳାଂଶରେ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଜାଣିବା, ଆଉ MCB ବିଷୟରେ ଜାଣିବା, ଆଉ CFL LED ବଲ୍ବ ଆଦି ବିଷୟରେ ଆଲୋଚନା କରିବା।